ଫାଷ୍ଟରେ ତ ବହୁତ ଟାଇଟ୍ ଆପରା କରିଛନ୍ତି, ଆଉ ଏମାନେ ଅଳିଆ ଗାଡ଼ି ଚଲାଉଛନ୍ତି, ପୁଣି ଝିଅ ପିଲା, ଆଙ୍କ ମୁହଁରେ ଲାଜ ଶରମ କିଛି ନାହିଁ, ଆଉ ପୁରା ଲାଜ ଶରମ ବିକିକି ଖାଇଦେଲେଣି, ଆସିକି ଅଳିଆ ଗାଡ଼ି ଚଲାଉଛନ୍ତି। ସତରେ ସମୟ ବଡ଼ ବିଚିତ୍ର। ଦିନେ ଘରର ରୋଷେଇ ପରିବାର କଥା ବୁଝୁଥିବା ମହିଳା ଆଜି ସହରର ସଫେଇ କାର୍ଯ୍ୟକୁ କାନ୍ଧରେ ନେଇଛି। ଆରମ୍ଭ ତ ଥିଲା ବେଶ କଷ୍ଟଦାୟକ, କିନ୍ତୁ ସବୁ ଅନ୍ଧାରର ଗୋଟେ ଆଲୋକ ଥାଏ। ସାମାଜିକ ଟାହି ଟପରାରୁ ବାହାରି ସେ ଆଗକୁ ବଢ଼ିଛନ୍ତି, ଆଉ ଶେଷରେ ନିନ୍ଦା ଦେଉଥିବା ଲୋକ ଆଜି ତାଙ୍କୁ ଦେଖି ଲଜ୍ଜିତ। ଏ ହେଉଛନ୍ତି ପଥରବନ୍ଧ ବସ୍ତି ବେହେରା ସାହିର ମନୋରମା ଦାସ ଓ ଝୁନାରାଣୀ ନାୟକ, ଯିଏ ଭୁବନେଶ୍ୱରକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସିର ସଫେଇ ଗାଡ଼ି ବା ଆବର୍ଜନା ଗାଡ଼ି ଚଳାଉଛନ୍ତି। ଲକ୍ଷ୍ୟ ସହରର ସଫେଇ କରିବା। ପିଲାଛୁଆର ସଂସାର ବୋଝକୁ ସେମାନେ କେବଳ ସ୍ୱାମୀଙ୍କ କାନ୍ଧରେ ଲଦି ଦେଇନାହାନ୍ତି, ନିଜେ ଅଣ୍ଟା ଭିଡ଼ିଛନ୍ତି କିଛି ରୋଜଗାର କରିବାକୁ। ପିଲାଛୁଆ ଓ ପରିବାର କାମ ବୁଝିବା ସହ ସ୍ୱାମୀଙ୍କ ଆର୍ଥିକ ସମସ୍ୟାକୁ କମ୍ କରିବାକୁ ସେମାନେ ପଦାକୁ ଗୋଡ଼ କାଢ଼ିଛନ୍ତି। ସେମାନଙ୍କ ହାତରେ ଏବେ ସହରର ଆବର୍ଜନା ବୋହୁଥିବା ଗାଡ଼ିର ଷ୍ଟିଅରିଂ। ସେମାନଙ୍କ ଭଳି ଅନ୍ୟ ପାଞ୍ଚ ଜଣ ମହିଳା ବି ଏବେ ରାଜଧାନୀରେ ଆବର୍ଜନା ବୁହା ଗାଡ଼ି ଚଳାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆମକୁ ତ କର୍ମ କରିବାର ଅଛି, ଆଉ ସବୁ କର୍ମ କରିବା ପାଇଁ ବି ଆମେ ରାଜି ଥିଲୁ, ଆଉ ଏଇଟା ଗୋଟେ ମାନେ କ'ଣ କି ଅଲଗା ଟାଇପ୍ର କର୍ମ, ସେଥିଲାଗି ଆମେ ଏଇଟାକୁ ଖୁସିରେ କରୁଛୁ। ଠିକ୍ ଅଛି, ଯେଉଁମାନେ ଫାଷ୍ଟ ଫାଷ୍ଟ ଟିକେ ଆସିବେ ତାଙ୍କୁ ବହୁତ ଗ୍ୟାସ୍ ହେବ, କିନ୍ତୁ ସେଇଠି ରହିଗଲା ପରେ ଆଉ ସେମିତି ଆମକୁ କିଛି ଗ୍ୟାସ୍ ହୁଏନି। ଆମ ଘରେ ମାନେ ଖୁସିର ସହ, ଆଉ ଆମ ଘରେ ସମସ୍ତେ ଖୁସି, ଆଉ ଆମ ଘରେ ମାନେ କାହାକୁ ବି ଖରାପ ଲାଗିଲାନି। ଆମ ଘର ଲୋକ ଆମେ ଯେଉଁ ଗାଡ଼ି ଚଲାଉଛୁ ସେଥିଲାଗି ଆମ ଘର ଲୋକ ଗର୍ବିତ। ଫାଷ୍ଟରେ ତ ବହୁତ ଟାଇଟ୍ ଆପରା କରିଛନ୍ତି, ଆଉ ଏମାନେ ଅଳିଆ ଗାଡ଼ି ଚଲାଉଛନ୍ତି, ପୁଣି ଝିଅ ପିଲା, ଆଙ୍କ ମୁହଁରେ ଲାଜ ଶରମ କିଛି ନାହିଁ, ଆଉ ପୁରା ଲାଜ ଶରମ ବିକିକି ଖାଇଦେଲେଣି, ଆସିକି ଅଳିଆ ଗାଡ଼ି ଚଲାଉଛନ୍ତି, ଆଉ କହିଛନ୍ତି ଆମକୁ ଟିକେ ଇଏ ଲାଗିଲା, ତାପରେ ଆମକୁ ତ କରିବାର ଅଛି। କେବଳ ଗାଡ଼ି ଚଳାଉଛନ୍ତି ତା ନୁହେଁ, ଅଳିଆ ପକାଇବା ସମୟରେ କେମିତି ଓଦା ଶୁଖିଲା ଅଳିଆକୁ ଅଲଗା ଅଲଗା କରି ପକାଇବେ ତାହା ମଧ୍ୟ ବୁଝାଉଛନ୍ତି। ଅନ୍ୟପଟେ ଏହି ଅଳିଆ ଆବର୍ଜନା ସଫା କରିବା ସାଧାରଣ ଝିଅଙ୍କ ପକ୍ଷେ ସମ୍ଭବପର ହେଉନଥିବା ବେଳେ ଏ ଦୁଇ ମହିଳା ଅନେକ ଟାହି ଟପରାକୁ ସହି ପୁରୁଷଙ୍କ ସହ ପାଦରେ ପାଦ ମିଶାଇ ଚଳାଉଛନ୍ତି ଏ ସଫେଇ ଗାଡ଼ି। ସେମାନଙ୍କର କାମ ସକାଳ 6ଟାରୁ ଆରମ୍ଭ ହେଉଥିବା ବେଳେ ଦିନ 2ଟାରେ ସରେ, ଏବଂ ମାସକୁ ରୋଜଗାର କରୁଛନ୍ତି 10,000ରୁ ଅଧିକ ଟଙ୍କା। ମୋ ଶାଶୁଘର ଲୋକ ଟିକେ ଅପୋଜ୍ କରିଥିଲେ ଯେ ତୁ କାର୍ ଶିଖିଲୁ ପ୍ରାୟ 6 ମାସ ହେବ, କିନ୍ତୁ ଲାଷ୍ଟକୁ ଯାଇକି ତୁ ଅଳିଆ ଗାଡ଼ି ଚଲାଉଛୁ। କିନ୍ତୁ ଧନ୍ୟବାଦ, ମାନେ ବହୁତ ବହୁତ ଥ୍ୟାଙ୍କସ୍ ଦେବି ମୋ ହଜବେଣ୍ଡକୁ, ସିଏ ମୋତେ ବହୁତ ସପୋର୍ଟ କରୁଛନ୍ତି। କଥାରେ ଅଛି, ଯଦି ସ୍ୱାମୀ ପଛରେ ନଥିବ ତାହେଲେ ଗୋଟେ ସ୍ତ୍ରୀ ଆଗକୁ ଯିବା ପାଇଁ ବହୁତ ମାନେ ତାକୁ ସବୁଥିରେ ବାଧକ ହେବ, କିନ୍ତୁ ମୋ ସ୍ୱାମୀ କିନ୍ତୁ ମୋତେ ସବୁବେଳେ ଲୋକମାନେ ବି କହିଛନ୍ତି କ'ଣ ସ୍ତ୍ରୀଟାକୁ ଛାଡ଼ୁଛୁ ବାହାରକୁ, ଆଜି ଭଲ ଅଛି ମନ୍ଦ ଅଛି ବାହାରକୁ ଯିବ ପୁଣି ଅଳିଆ ଗାଡ଼ି ଗୋଟେ ଚଲାଇବ, କିନ୍ତୁ ସିଏ ସେସବୁ କଥାକୁ ଖାତିର କରୁନାହାନ୍ତି, ମୋତେ ସପୋର୍ଟ କରୁଛନ୍ତି। ପୁରୁଷ ସମାଜକୁ ଆମେ ଗୋଟେ ଦେବାକୁ ଚାହୁଁଛୁ ଯେ ଆପଣମାନେ କେବେ ନାରୀକୁ ଦୁର୍ବଳ ଅବଳା ଭାବନ୍ତୁନି, ସେ ସବୁ କ୍ଷେତ୍ରରେ କରିପାରିବେ, କିନ୍ତୁ ତାଙ୍କୁ ସେତିକି ସପୋର୍ଟ ଦରକାର, ସାହାଯ୍ୟ ଦରକାର, ଆଉ ଯେଉଁଟାକି ଆଜି ଆମେ କରିକି ଦେଖାଇଛୁ। ପରିବାର ପ୍ରତିପୋଷଣ କରି ସ୍ୱାବଲମ୍ବୀ ହେବା ସହ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। କେବଳ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ତା ନୁହେଁ, ଅନ୍ୟମାନଙ୍କୁ ରୋଜଗାର ରାସ୍ତା ମଧ୍ୟ ଦେଖାଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ବଳରେ ପାଇଛନ୍ତି ବଞ୍ଚିବାର ରାହା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।